ଜୟ ଜଗନ୍ନାଥ। ପ୍ରି ମନ, ସଂସାରରେ ସବୁଠାରୁ ମୂଲ୍ୟବାନ ପରା ହରି ଆଶୀର୍ବାଦ। ସେ ଆଶୀର୍ବାଦ ପାଇବା ପାଇଁ ତତେ ଦେହର ଆବରଣ ସଫା କରିବା ଦରକାର ନାହିଁ, ମନକୁ ସଫା କରିଦେ, ନିଜ ଅନ୍ତରକୁ ସଫା କରିଦେ, ଯେଉଁଠି ହରି ବାସ କରନ୍ତି। ଆଉ ଦେହ, ଦେହ ତ ଶ୍ରୀ ହରିଙ୍କର ଦୁର୍ମୂଳୀର ଦାନ, ତାକୁ ବି ସଫା ରଖିବା ନିହାତି ଆବଶ୍ୟକ। ଦେହ ଓ ମନ ସଫା ରଖିଥିଲେ ନିଶ୍ଚୟ ହରି ଆଶୀର୍ବାଦ ପ୍ରାପ୍ତ ହେବ, ନିଶ୍ଚୟ ହରି ଆଶୀର୍ବାଦ ପ୍ରାପ୍ତ ହେବ। ଘଷି ମାଜି ସଫା କରୁ ଆବରଣ କେତେ ଯତ୍ନେ ତୋହରି, ଘଷି ମାଜି ସଫା କରୁ ଆବରଣ କେତେ ଯତ୍ନେ ତୋହରି, ଦିନେ ନ କରିଲୁ ସଫା ଦେହ ମନ ଜହିଁ ବିରାଜନ୍ତି ହରି, ଦିନେ ନ କରିଲୁ ସଫା ଦେହ ମନ ଜହିଁ ବିରାଜନ୍ତି ହରି। ଦେହକୁ ତୁ କେବେ ମଣିବୁନି ହେୟ, ଦେହକୁ ତୁ କେବେ ମଣିବୁନି ହେୟ, ଏ ତ କରୁଣା ତାଙ୍କର, ମନକୁ ତା ସାଥେ ରଖିଥିବୁ ସଫା ଯେତେ ସୁଚିନ୍ତନ କରି, ମନକୁ ତା ସାଥେ ରଖିଥିବୁ ସଫା ଯେତେ ସୁଚିନ୍ତନ କରି, ଦେହ ଆଉ ମନ ରଖିଥିବୁ ସଫା ଏ ତ ଆସନ ତାଙ୍କରି, ଦେହ ଆଉ ମନ ରଖିଥିବୁ ସଫା ଏ ତ ଆସନ ତାଙ୍କରି, ନ ଡାକିଲେ ମଧ୍ୟ ଆସିବେ ତୋ ପାଶେ ବିରାଜିବେ ତହିଁ ହରି, ନ ଡାକିଲେ ମଧ୍ୟ ଆସିବେ ତୋ ପାଶେ ବିରାଜିବେ ତହିଁ ହରି, ବିରାଜିବେ ତହିଁ ହରି। ରେ ମନ, ଏ କଥା ଭୁଲିବୁ ନାହିଁ, ହରିପ୍ରାପ୍ତି ପାଇଁ ଆବରଣ ନୁହେଁ, ଦେହ ଓ ମନକୁ ସଫା ରଖିବା ଦରକାର, ଦେହ ଓ ମନକୁ ସଫା ରଖିବା ଦରକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।